ବି କରନ୍ତୁ ପାଖରେ ଥିବା ଗଣ୍ଠି ବଟନକୁ ଦବାଇ ଦିଅନ୍ତୁ। ହେଲେ ସାଙ୍ଗମାନେ ଚାଲୁନା ଆଜି ଗୋଟାଏ ଭୋଜି କଲିଆ। ହଁ ହଁ ଆମେ ବହୁତ ଦିନ ହେଲା ଚିକେନ ଖାଇନି। ଚିକେନଟା କଲେ କେମିତି ହବ? ନାଇଁ ଚିକେନ ମୁଁ ଖାଏନି, ମହୁର କରିବା। ଆରେ ନାଇଁ ରେ ନାଇଁ, ଆଜି ନାଣ୍ଡୁଟା ନାଇଁ, ଭୋଜି କରିବାକୁ ଭଲ ଲାଗିବନି। ନାଣ୍ଡୁ ଆସୁ କରିବା ଭୋଜି। ଆଲେ ନାଇଁ ଲେ, ନାଣ୍ଡୁ ତା ଦୁଆରେ ଗଲା, ଆମର କଣ ଅଛି? ଆମେ ଭୋଜି କଲେ ଆମେ ଖାଇବାନି, ନାଣ୍ଡୁ ଖାଇବନି ବୋଲି ଆମେ ଖାଇନି ନା କଣ? ସତରେ ତ ନାଣ୍ଡୁ ଭାଇଟା ନାହିଁ, ଭୋଜି କରିବାକୁ ମଜା ଲାଗିବ। ନାଣ୍ଡୁ ଭାଇଟା ଥିଲେ ଭଲ ହେଇଥାନ୍ତା ନା। ଆରେ ନଟ, ତୁ ତ ତା ସାଙ୍ଗେ ସବୁବେଳେ ସାଙ୍ଗ ହଉ, ନାଣ୍ଡୁ କୁଆଡେ ଯାଇଛି? ଆରେ ସେ ତ କହୁଥିଲା ତା ମାମୁଁ ଘରୁ ଯିବ ବୋଲିକା, ସେ ଯାଇଛି କଣ ଆଜି ଆଉ। ଆଲେ ଦେଖରେ ନାଣ୍ଡୁ ଭାଇ मला ଆଇଲେ। ଆରେ ସତରେ ତ ଏ ମାମୁଁ ଘରୁ ଯାଇନି ନା କଣ? ଆଲେ ତମାନେ ଏଇଠି ବଇତ, ମୁଁ ତମକୁ କେତେ ଖୋଲିଲେ? ଆରେ ନଟ ଭାଇ ତ କହୁଥିଲା ତୁ ମାମୁଁ ଘରୁ ଯିବି ବୋଲି, ତୁ ମାମୁଁ ଘରୁ ଯାଇନି ନା ପଳେଇଲୁ କଣ? ଆରେ ନାଣ୍ଡୁ ତୁ କଣ ଯାଇନୁ କି ମାମୁଁ ଘରକୁ? ଆଲେ ତାଙ୍କ କଥା କଣ କହିଲୁ, ମୁଁ ଯାଇଥାନ୍ତି ମାମୁଁ ଘରକୁ, ବାପା ମନା କଲେ, ମୁଁ ଆଉ ଗଲିନି। ଆଉ ନାଣ୍ଡୁ ଭାଇ ଭଲ ହେଲା ତୁ ଯାଇନୁ, ଆଜି ଆମେ ସମସ୍ତେ ମିଶିକି ଭୋଜି କଲିଆ। ଆଚ୍ଛା ନାଣ୍ଡୁ, ସମସ୍ତେ କହୁଥିଲେ ଭୋଜି କରିବା ପାଇଁ, ମୁଁ ମନା କଲି। ମୁଁ କହିଲି ନାଣ୍ଡୁ ନାହିଁ, ଆଉ ସେ ଆସୁ ସମସ୍ତେ ମିଶି ଭୋଜି କରିବା। ଏବେ ତ ତୁ ଆସିଗଲୁଣୁ। ଆଚ୍ଛା କହିଲୁ ଚିକେନ କରିବା ନା ଘାଣ୍ଟଟା କରିବା? ଲେ ତମାନଙ୍କ ଅଭ୍ୟାସ ଖୋଲାଟେ ଆଉ। ଆଲେ ତମାନେ କଣ ଜାଣିନ ଆଦି କଣ? ଆଦି ବା ଅଗ୍ନି ଉତ୍ସବ। ଆରେ ନାଣ୍ଡୁ ଭାଇ, ଅଗ୍ନି ଉତ୍ସବ ମାନେ କଣ? ଆମର ତ କାହିଁ ଅଗ୍ନି ଉତ୍ସବ ଏସବୁ କିଛି ପାଳନ କରା ହୁଏନି। ଆମେ ତ ରଜ ପାଳନ କରୁଛେ, ସବୁ ତ ଆଉ ସବୁ ନୂଆ ବର୍ଷ ପାଳନ କରୁଛେ, ହେଲେ ଅଗ୍ନି ଉତ୍ସବ କଣ? ଆରେ ହଁ ସତ ତ ନାଣ୍ଡୁ, ଅଗ୍ନି ଉତ୍ସବ କଣ? ଆଲେ ବୋକା, ଆଜି ହଉଛି ଅଗ୍ନିଦିନ ପୂର୍ଣ୍ଣିମା। ଆଦି ଭଳିଆ ଦିନରେ ଆମେ ଶୀତ ଦିନକୁ ବିଦାୟ କରି ଖରା ଦିନକୁ ଆମନ୍ତ୍ରଣ କରିଥାଉ। ଆରେ ହଁ ଆଜି ମାଘ ପୂର୍ଣ୍ଣିମା ମାନେ ଅଗିଜଳା ପୂର୍ଣ୍ଣିମା। ଆରେ ନାଣ୍ଡୁ ଏଗୁଡା ତ ପୁରୁଣା ଦିନର କଥା, ଆମେ ଏବେ କଣ ତାକୁ କରିବା? ଆମେ ସିନା ଭୁଲିଗଲେ, ଆମେ କଣ ଭୁଲିଯିବା? ଫେରେ ସେ ପୁରୁଣା ଦିନକୁ ଫେଲେ ଆଣିବା। ଆରେ ହଁ ଆଜି ସମସ୍ତେ ରାତିକି ଛଣ ଆଣି ଅଗ୍ନି ଉତ୍ସବ ପାଳନ କରିବା। ଆଳୁ ବାଇଗଣ ସବୁ ପୋଡିବା। ଆଲେ ନତ ତାର ଟୋଲ ମୋଲ ଦିବା, ସୁକୁ ଦାଦା ବାଲେରୁ ଥନ ଆଣିଆ। ଶୁନ ନତୁଲ ମୋର ଦାଉରୁ ଥନ ଆଣିଆ ପାଇଁ ତମେ ତିନି ଦାଇ କୋଦାଳ ନେଇ ଦଣ୍ଡ। ଆରେ ହଁ ଆମେ ଯଦି ଅଗିଜଳା ପୂର୍ଣ୍ଣିମା ପାଳନ କରିବା, ଆମ ଦେଖା ଦେଖି ଆମ ଗାଁ ଲୋକମାନେ ବି ଅଗିଜଳା ପୂର୍ଣ୍ଣିମା ପାଳନ କରିବେ। ତାହେଲେ ଦିଲ୍ଲୀ କାହିଁ କଲୁ? ତ ଜଲ୍ଦି ଚାଲ, ଆମେ ବି ଯାଉଛୁ ତମେ ବି ଯାଅ। ଆରେ ନାଣ୍ଡୁ, ଶୁକୁଟା ଘର ବାରିରେ କୁକୁର ଅଛି, ହୁସିଆରି। ଆଲେ ହଁ ମୁଁ ଜାଣିଛି ପିଜୁଳି ଖାଇବାକୁ ଯାଇଥିଲି, କହିଲେ ମତେ କାମୁଡି ଦେଇଥିଲା। ଆରେ ନାଣ୍ଡୁ ତୁ ଯା, ମୁଁ ଏଇଠି ଅଛି, ଯଦି କି ଆସିବେ ମୁଁ ହୁଇସିଲ ମାରିବି, ତୁ ପଳେଇ ଆସିବୁ। ଆଲେ ହଉ ତୁ ଏଇଠି ଠିଆ ହେଇଥା, ମୁଁ ଯାଉଛି ଥନ ଆଣିକି ଆଉଛି। ଆରେ ନାଣ୍ଡୁ ଜଲ୍ଦି ପଳେଇବା, କୁକୁର ଭୁକିଲା। ଇଲେ ଥଲା କିଏ ମତେ ଗୋଦେଇଲାଲେ। ଆଲେ ନତୁ ଦୌଡୁ ଜୀବନ ମତେ ଭାଇ। ଆରେ ନାଣ୍ଡୁ ଜୋର ଦୌଡ, ନହେଲେ ସେ କୁକୁର ତତେ କାମୁଡି ଦବ ରେ। ଓହୋ ଜୀବନଟା ଆଜି ବଞ୍ଚି ଗଲା। ଆରେ ତମମାନେ ବି ଆସି ପହଞ୍ଚିଯାଇଛ, ଆଉ ତାହେଲେ ଡେରି କାହିଁ କରିବା? ଚାଲ ସମସ୍ତେ ନିଆଁ ଲଗେଇ ଅଗି ଜଳିବା। ଆରେ ଗାଁଠୁର ସାଙ୍ଗ କୁକୁର ଜବାଇଆ ଗୋଦେଲା ନା, ଗାଁଠୁରୁ ପାଣି ମାରିଦେଲା। ଆରେ ତମର କିଛି ଅସୁବିଧା ହେଇନି ତ? ଆରେ ନାଇଁ ଆମର କିଛି ଅସୁବିଧା ହେଇନି, ତମେ ଛାଲେ ଆମର ଦଲ କାହାକୁ କହିଲୁ? ଆରେ ନାଣ୍ଡୁ ଭାଇ, ତାହେଲେ ତ ଲେଟ୍ କାହିଁ କରୁଛୁ? ସେ ନିଆଁ ଦିଅ ଅଗିରେ। ହଁ ଦଉଛୁ। ଆରେ ନାଣ୍ଡୁ ଭାଇ ଆମର ନିଆଁ ଲଗେଇଲା ରେ। ଆରେ ଡେରି କାହିଁ କରୁଛ? ଆଳୁ ପକାଅ, ବାଇଗଣ ପକାଅ, କିଏ କଣ ଆଣିଛ ପକାଅ ରେ। ଆଲେ ହେଇ ଅଥଲ କଥା ତ ଆମେ ଭୁଲି ଯାଇଛେ, ଆମେ ତ ଥୋଳି ତ ଆଣିନେ। ଆରେ ସୋରିଷ କଣ ହବ? ଭଗବାନ ଜାଣନ୍ତି ଆମେ ଛୋଟ ପିଲା, ଆଉ ଯାହା ହବ ଭଗବାନ ଆମକୁ କ୍ଷମା କରିଦେବେ। ହଉ ଅଗି ଦେବତା, ଆମେ ତମ ଉତ୍ସବ ପାଳନ କରୁଛୁ, ଆମକୁ ତମେ କ୍ଷମା କରିଦିଅ। ଆରେ କିଏ କୋଉଠି ଅଛ? ଦୌଡ଼ି ଆସ ରେ, ଗାଁରେ ନିଆଁ ଲାଗିଛି, ଗାଁ ଘରରେ ଦୌଡ଼ି ଆସ। ଆରେ ହେ ତମମାନେ ଏଠି ନିଆଁ ଜଳଉଛ? ମୁଁ ଭାବିଲି ଘର ପୋଡିଗଲା ବୋଲି ଗାଁର। ହଁ ବା ସାରେ, ଏଇ ମାନେ ଏଠି ନିଆଁ ଜଳୁଛନ୍ତି, ମୁଁ ଭାବିଲି ଆଉ କଣ ବୋଲି। ମୁଁ ଭାବିଲି ଘର ପୋଡି ଯାଉଛି ବୋଲି ମୁଁ ଗାଁରେ ହାଲା କରି ଦୌଡ଼ିଛି। ଆରେ ଅନେଇଛ କଣ, ଜଲ୍ଦି ନିଆଁ ନିଭାଅ। ଖାଲି ଆପଣଙ୍କ ଅଭ୍ୟାସ ଖରାପ ଆଉ। ଚୁପ୍, ପୁଣି କହୁଛ ଅଭ୍ୟାସ ଖରାପ? ନିଆଁ ଲଗେଇଛୁ ଫେର ଏଠି କହୁଛ ଅଭ୍ୟାସ ଖରାପ? ଖାଲି ଆପଣ ବୋଧେ ଭୁଲି ଯାଉଛନ୍ତି ଆଜି ହଉଛି ଅଗ୍ନି ଉତ୍ସବ ବୋଲି ଆଉ। ଆରେ ଅଗ୍ନି ଉତ୍ସବ ହଉଛୁ କଣ? ଅଗ୍ନି ଉତ୍ସବ ଅଗ୍ନି ଉତ୍ସବ ଆଉ କେହି ଆଜିକାଲି ପାଳୁଛନ୍ତି? ଆରେ ଛାପ ପିଲାମାନେ, ଯାହା ହଉ ତମେ ମାନେ ଆମ ପୁରୁଣା କଥାକୁ ସବୁ ମନେ ରଖିଛ। ଆଜିକାଲି ଲୋକ ତ ଟିଭି କତିରେ ବଉଛନ୍ତି, ମୋବାଇଲ ଦେଖୁଛନ୍ତି, କୋଉଠି ଯାଇକି କଣ ସବୁ କରୁଛନ୍ତି। ତମେ ମାନେ ଆମ ପୁରୁଣା କଥାକୁ ମନେ ରଖିକି ଅଗ୍ନି ଉତ୍ସବ ପାଳୁଛ, ମତେ ବହୁତ ଖୁସି ଲାଗୁଛି। ମଉସା ଆପଣ ବି ଏ ପିଲାମାନଙ୍କୁ ସପୋର୍ଟ କରୁଛନ୍ତି? ବୁଝିପାରୁନାହାନ୍ତି ନିଆଁରେ କଣ ଖେଳିବା ଛୋଟିଆ ଜିନିଷ? ଚୁପ୍ କର,
ଓଡ଼ିଶାରେ ପୁରା 12 ମାସରେ 13 ପର୍ବ ତମମାନେ ସବୁ ବୁଡ଼େଇ ସାଇଲେଇଁ ଟିଭି ମୋବାଇଲ ଯୁଗ ହେଲା ଆଉ ତୁମେ କ'ଣ କରିବ ଝଣ୍ଡିଆ ହେଲା ଖାଲି ଟିଭି କତିରେ ବସ ଦିନମାନ ମୋବାଇଲ ଧରିକିରି ବୁଲା ଘିରି ଘିରି ହୁଅ ଖାଲି ଏଇ ମୋବାଇଲରେ ଖାଲି ନାଚୁଛ ନହେଲେ ଆଉ କିଛି ନାହିଁ ପିଲାମାନେ ଯାହା ହଉ 12 ମାସରେ 13 ପର୍ବକୁ ପାଳନ କରୁଛନ୍ତି ତାକୁ ତମେ ଧନ୍ୟବାଦ ଦେବାକୁ ତମେ ତାକୁ ଅବୁଝ କରୁଛ ଯଦି ତମେ କେହି ନ ପାଳିବ ତାହେଲେ ମୁଁ ପିଲାମାନଙ୍କ ସାଙ୍ଗରେ ଅଗ୍ନି ଉତ୍ସବ ପାଳିବି ତମେ ତମେ ଯାଉଛୁ ସବୁ ଯାଅ ସବୁ ମୋର ଭୁଲ ହେଇଯାଇଛି ମଉସା ମତେ ତୁମେ କ୍ଷମା କରିଦିଅ ମୋ ଆଖି ଖୋଲିଦେଲ ତମେ ଆରେ ମୋତେ କାହିଁ କ୍ଷମା ମାଗୁଛୁ ତୁ ସେ ପିଲାମାନଙ୍କୁ ପାଟି କରୁଥିଲୁ ଏ ପିଲାମାନଙ୍କୁ କ୍ଷମା ମାଗେ ପିଲାମାନେ ପୁରୁଣା ସବୁ ପର୍ବ ଆମର ମନେ ରଖି ଯାହା ପାଳୁଛନ୍ତି ତମେମାନେ ସବୁ ଘରେ ବହୁତ ସେ ପିଲାଙ୍କୁ କ୍ଷମା ମାଗେ ହଇରେ ପିଲାମାନେ ଯାହା ହଉ ତମେ ଆମ ଓଡ଼ିଶାର କିଛି ପର୍ବ ପାଳୁଛ ମୁଁ ତମକୁ ପାଟି କରି ବହୁତ ବଡ଼ ଭୁଲ କରିଥିଲି ତମେମାନେ ଯାହା ମୋ ଆଖି ଖୋଲିଦେଲ ପିଲାମାନେ ମତେ ତମେ କ୍ଷମା କରିଦିଅ ଆଉ ତାହେଲେ ଆପଣ ଆମକୁ କାଇଁ କ୍ଷମା ମାଗୁଛନ୍ତି ଆପଣ ତ ଆମେ ଭଲ ପାଇଁ କହୁଥିଲେ ନିଆଁ ନାଗୁଥିଲେ ବୋଲି ତାହେଲେ ସାର୍ ଆମେ ବି ଏଥର ଅଗିଜଳା ପାଳିବା ନା ହଁ ହଁ ତାହେଲେ ଆଉ ଡେରି କାହିଁକି ସମସ୍ତେ ଚାଲ ଏଥର ଅଗିଜଳା ପାଳିବା ଆସ ସମସ୍ତେ ସାର୍ ଆପଣ ନାଣ୍ଡୁକୁ ସବୁବେଳେ ପାଟି କରନ୍ତି ଆଜି ଅଗିଜଳା ପାଳିବା ପାଇଁ ନାଣ୍ଡୁ ହିଁ ଆମକୁ କହିଛି ସାବାସ ନାଣ୍ଡୁ ସାବାସ ତୁ ଆମର ପାଠରେ ନହେଲା କ'ଣ ହେଲା ସାଥରେ ଯାହା ବେଲେ ଅଛୁ ସବୁବେଳେ ତ ଆପଣ ମୋ ଉପରୁ ପାଟି କରନ୍ତି ଆପଣଙ୍କ ଅଭ୍ୟାସ ଖରାପ ପୁଣି କହିଲ ଅଭ୍ୟାସ ଖରାପ